ଯେଉଁ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ତାହା ସରିଯାଇଛି ଏବଂ ଆସନ୍ତାକାଲି ନିର୍ବାଚନର ଫଳାଫଳ ଘୋଷଣା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ନେତା ମନ୍ତ୍ରୀଙ୍କ ନାଁରେ କମ୍ପୁଥିଲା ପ୍ରଚାର ମନ୍ଦାନ, ଆଉ ବର୍ତ୍ତମାନ ଫଳାଫଳ ଆସିବା ପରେ ରାଜ୍ୟରେ ଏକ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆମେ ବିଜେପି ନେତାଙ୍କ କଥା ଦେଖିବା, ତେବେ ଏଥର ବିଜେପି ଅଧିକରୁ ଅଧିକ ସିଟ୍ ହାତଉଛି ବୋଲି ଏକ୍ଜିଟ୍ ପୋଲ୍ ଦର୍ଶାଉଛି। ଖୋର୍ଦ୍ଧା ବିଧାନସଭାରେ ଭାରତୀୟ ଜନତା ପାର୍ଟି ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରାଇଛି। ବିଜେଡିରୁ ବହିଷ୍କୃତ ହେବା ପରେ ଭାରତୀୟ ଜନତା ପାର୍ଟିର ହାତ ଧରିଥିଲେ ପ୍ରଶାନ୍ତ ଜଗଦେବ। ନିର୍ବାଚନ ଲଢି ହଟହଟା ହୋଇ ପ୍ରଶାନ୍ତ ଜଗଦେବ ବାବୁ ଏବେ ଜେଲ୍ରେ ଅଛନ୍ତି। ବୁଥ୍ ଭିତରେ ଇଭିଏମ୍ ମେସିନ୍ ଭଙ୍ଗାରୁଜା କରିବା ପରେ ପ୍ରଶାନ୍ତଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ସେ କରିଥିବା ବେଲ୍ ଆବେଦନକୁ ଖାରଜ କରିଥିଲେ କୋର୍ଟ। ପ୍ରଶାନ୍ତଙ୍କୁ ନେଇ ରାଜନୀତିରେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ଆସୁଛି। ତାଙ୍କ ନାଁରେ ବିଜୁ ଜନତା ଦଳର କର୍ମୀମାନେ ଷଡ଼ଯନ୍ତ୍ର କରୁଥିଲେ ବୋଲି ଚର୍ଚ୍ଚା ହେଲା। ଅନ୍ୟପଟେ ତାଙ୍କ ବିରୋଧୀ ତଥା ଖୋର୍ଦ୍ଧାର ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ମଧ୍ୟ ତାଙ୍କୁ ବିରୋଧ କରୁଥିଲେ, ଯେହେତୁ କାଳୁଙ୍କ ବଦଳରେ ପ୍ରଶାନ୍ତଙ୍କୁ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ବିଧାନସଭାରୁ ପ୍ରାର୍ଥୀ କରାଇଥିଲା। ବର୍ତ୍ତମାନର ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁଯାୟୀ ବିଜେପି ଅଧିକାଂଶ ସିଟ୍ ହାତଉଥିବା ବେଳେ ଖୋର୍ଦ୍ଧାରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିଛି ବୋଲି ଚର୍ଚ୍ଚା ହେଉଥିଲା। ଜଗଦେବ ବାବୁ ଜେଲ୍ରେ ଥିବାବେଳେ ଆସନ୍ତାକାଲି ନିର୍ବାଚନ ଫଳାଫଳ ଘୋଷଣା ହେବାକୁ ଯାଉଛି। ଖୋର୍ଦ୍ଧାରେ କ'ଣ ହେବ ଏହି ବିଜେପି ନେତାଙ୍କ ଭାଗ୍ୟ? ଜେଲ୍ରେ ରହି ନିର୍ବାଚନର ସ୍ୱାଦ ଚାଖିବେ ନା ପ୍ରସାଦଙ୍କ ହାତରୁ ବାଜି ମାରିନେବେ କାଳୁ ଖଣ୍ଡାୟତ ରାୟ? ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିଓ ନ୍ୟୁଜ୍।